କିଛି ନାଇଁ, ଏଇଟା ମଦ ପ୍ୟାନ ପିଇ କରି ଅଲଗା ଲୋକ ସବୁ ଝେମେଲା କରୁଛନ୍, ଆଉ ଯିଏ ନିରୀହ ଲୋକ ଏଇଟା ତାର ମାନେ ସୋଚ ମଝି ମଝି ତାମାନେ ତାର ମାନେ ସର୍ଭିସ ମ୍ୟାନ ଅନ୍ ଯେ ଏଇଟା ତାର ମାନେ ରାଜନୀତିର ଗୋଟେ ଟେକ୍ନିକ, ଏଇଟା ତାର ମାନେ ବଦନାମ କରବା ଲାଗି ମଦ ପ୍ୟାନ ପିଇ କରି ଇନ ଝଗଡ଼ା ହେଲା କାହିଁକି ଏଡିସନାଲ ତହସିଲଦାର ବି ଅଛନ୍, ପଚାରି ଦେଖୁନ୍ କେନ୍ତା ଲୋକ ଅନ୍ ଯେ ତାର ମାନେ ଏଇ ଦିନ ଯେ କାହାକେ ତାର ମାନେ ରିସ୍ମି କରି କଥା ପତ୍ନି କବାର ଥାଏ। ପ୍ରଚାର କିଛି ଚାଲିନି। ସତସଙ୍ଗ ପାର୍ଟି ଏମାନେ ସମସ୍ତ ସବୁଦିନ 6 ବଜେରୁ 8 ବଜେ ସବୁ ସଂକ୍ରାନ୍ତି ଦିନ ବି ଡାକନ୍ତି। ପ୍ରଦୀପ ରୋହିତ ଆଜ୍ଞା ଆସିକି ଏଠି ମୁଣ୍ଡିଆ କରିକି ଏମିତି ସବୁଦିନ ଭାବ ପ୍ରେମରେ ସେମାନେ ଡାକନ୍ତି। ଏଇଟା ଗୋଟେ ଆଜି ତାମାନେ ସୋଚ ତାର ମାନେ ଏଇଟା ମତ ପ୍ୟାନ ପିଇ କରି ଭୋଟ ଇଲେକ୍ସନ ସମିଆ ଆସିକରି ଏଇଟା ତାର ମାନେ ଗୋଟେ ଅପୋଜିଟ ଦଳକେ ଗୋଟେ ଏଇଟା ହଉଛେ ବୋଲିକିନି ଏଇଟା ଝଗଡ଼ା ପାତି କରିକରି ତାମାନେ ଆସିଛନ୍ ବୋଲି ଏଇଟା ଝଗଡ଼ା ହେଇ ଗୋଟେ ଏଇଟା ଗୋଟେ ସୃଷ୍ଟି କରାଯାଇଛି। ଏଇଟା ଗୋଟେ ସୃଷ୍ଟି କରାଯାଇଛି ମତ ପ୍ୟାନ ପିଇ କରି ଅପୋଜିଟ ପାର୍ଟିର ଏଇଟା ତାର ମାନେ ଯେନ୍ ଯାହାକେ ଆସାମୀ ବୋଲିକରି ନାଁ ଧରିଛନ୍ ସୋଚ ସେମାନେ ତାର ମାନେ କାହାରି ନ କଥାବାର୍ତ୍ତା ବି ରିସ୍ମି ହେଇକରି ପଦେନି କହନ୍। ପଚାରି ଦେଖୁନ୍ କାହିଁକି ଲୋକଙ୍କୁ ପଚାରି ଦେଖୁନ୍ ସାର୍।